ପୁସ୍ତକ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କୁ ରଖିବାକୁ ଚାହିଁବି SSB TGT ଏକ୍ଜାମ୍ ଟେଣ୍ଟେଟିଭ୍ଲି ଏପ୍ରିଲ ମାସରେ ହେବାକୁ ଯାଉଛି। ତ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଆମ ସହ କୋର୍ସ ଜଏନ୍ କରିପାରିବେ ଓନ୍ଲି 399। ଆପଣ ଏଥିରେ କନସେପ୍ଟ କ୍ଲାସ୍ ପାଇପାରିବେ, ରିଭିଜନ୍ କ୍ଲାସ୍ ପାଇବେ, ଆପଣଙ୍କର ମକ୍ ପାଇପାରିବେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆଣ୍ଡ ଇ ବୁକ୍ ପାଇପାରିବେ। ଯଦି ଆପଣ ପ୍ରିପେୟାର କରୁଛନ୍ତି ଆପଣଙ୍କର ଓନ୍ଲି ମକ୍ ଟେଷ୍ଟ ଚାହୁଁଛନ୍ତି, 10ଟା ସାଂସ୍କ୍ରିଟର ଟେଷ୍ଟ 100 ରୁପିଜ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଉଛି, 10ଟା ଟେଷ୍ଟ ରହୁଛି। ଆଣ୍ଡ ଆପଣ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଆପ୍ରେ ଆପଣ ରିପ୍ଲାଏ ଦେବା ପାଇଁ ଟିକେ ଡେରି ହୋଇପାରେ। ଯଦି ଡାଇରେକ୍ଟ ଆପଣ ଥ୍ରୁ କ୍ରିଏଟିଭ୍ ଏଜୁକେସନ୍ ଆପ୍ ଆପଣ ମୋତେ ମେସେଜ୍ କରୁଛନ୍ତି ଆଣ୍ଡ ଡାଇରେକ୍ଟ ପେମେଣ୍ଟର ସ୍କ୍ରିନ୍ସଟ୍ ଦେଉଛନ୍ତି 100 ରୁପିଜ୍ର, ପେମେଣ୍ଟ ରହିଛି 9658 63 ଆପଣଙ୍କର 4464। ଏଇ ନମ୍ବରରେ ଫୋନ୍ପେ ବି ଅଛି, ଗୁଗୁଲ୍ ପେ ବି ଅଛି, ଆମାଜନ୍ ପେ ବି ଅଛି, ଏନି ୱେ ଆପଣ ପେମେଣ୍ଟ କରିପାରିବେ। ତ ଡାଇରେକ୍ଟ ମୁଁ ଆପଣଙ୍କୁ ମକ୍ ଟେଷ୍ଟ ଆକ୍ସେସ୍ ଦେଇଦେବି। ତ ଆପଣ ଦେଖନ୍ତୁ ଏଇଟା ରହିଛି ସାଂସ୍କ୍ରିଟ ଟେଷ୍ଟ, ସାଂସ୍କ୍ରିଟ ଆମେ ଦେଖିନେବା ବର୍ତ୍ତମାନ କିଛି କୋଶ୍ଚିନ୍। ତ ଆମେ ସବଜେକ୍ଟ ଡିଷ୍ଟ୍ରିବ୍ୟୁସନ୍ ନିଜ ଅନୁସାରେ କରିଛୁ, ଆପଣ ଦେଖିପାରୁଛନ୍ତି ଯେହେତୁ SSBର ସବଜେକ୍ଟ ଡିଷ୍ଟ୍ରିବ୍ୟୁସନ୍ ଦେଇନଥିଲା। ସାଂସ୍କ୍ରିଟର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଛି, ଆପଣଙ୍କର 13 and 20 ଆପଣଙ୍କର 2 and 33 ଆପଣ 39 ଓକେ 40 ସାଂସ୍କ୍ରିଟର କୋଶ୍ଚିନ୍ ମୁଁ ଦେଖାଉଛି। ଲାଙ୍ଗୁଏଜ୍ ଆପଣଙ୍କ ଦେବନାଗରୀ ସ୍କ୍ରିପ୍ଟ ରହିଛି। ତ ଆପଣ ଦେଖୁଛନ୍ତି ଏଇଟା ରହିଛି ଆପଣଙ୍କର ପ୍ରାକ୍ଟିକାଲ୍ ସାଂସ୍କ୍ରିଟ ଡିକ୍ସନାରୀ। ତ ଯେଉଁଟା ଯେମିତି ରିକ୍ୱାରମେଣ୍ଟ ରହିଛି ସେ ଅନୁସାରେ ଆମେ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼୍ କରିଛୁ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ହେଲ୍ପଫୁଲ୍ ରହିବ। ତା ସହିତ ପେଡ଼ାଗୋଜି ବି ରହୁଛି ଇନକ୍ଲୁଡ଼େଡ଼, କାରଣ ପେଡ଼ାଗୋଜି ବି ଆପଣଙ୍କର କୋଶ୍ଚିନ୍ ଆସିବ। ତ ନିଶ୍ଚିତ ଭାବରେ ଆପଣଙ୍କର ସାଂସ୍କ୍ରିଟ ସହିତ ଇନକ୍ଲୁଡ଼େଡ଼ ସାଂସ୍କ୍ରିଟ, ଆପଣଙ୍କର ହିନ୍ଦୀ ବି ଆମେ ପ୍ରୋଭାଇଡ଼୍ କରୁଛୁ, ଫିଜିକାଲ୍ ଏଜୁକେସନ୍ ବି ପ୍ରୋଭାଇଡ଼୍ କରୁଛୁ ଆଣ୍ଡ ଆର୍ଟ୍ସ ବି ପ୍ରୋଭାଇଡ଼୍ କରୁଛୁ, PCM ବି ପ୍ରୋଭାଇଡ଼୍ କରୁଛୁ, CBDIT ପ୍ରୋଭାଇଡ଼୍ କରୁଛୁ। ଆପଣଙ୍କର ଆମ ସହ ଯୋଗାଯୋଗ କରିପାରିବେ ଆଣ୍ଡ ଯେଉଁମାନେ ଆପଣଙ୍କର ପର୍ଟିକୁଲାର ସାଂସ୍କ୍ରିଟ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି LTR ପାଇଁ ସେମାନେ ବି ଆମ ସହ ଯୋଗାଯୋଗ କରିପାରିବେ। ଓନ୍ଲି 399 ଆପଣଙ୍କର କୋର୍ସ ଆଭେଲେବୁଲ୍ ହୋଇଯାଉଛି। ତ ଆଜି ଡକ୍ୟୁମେଣ୍ଟ ଶେଷ କରିବୁ, ଯେଉଁମାନେ ସାଂସ୍କ୍ରିଟ ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି ଥ୍ରୁ ହ୍ୱାଟ୍ସଆପ୍ ମୋତେ ମେସେଜ୍ କରିପାରିବେ, ଅଦରୱାଇଜ୍ ଥ୍ରୁ ଆପ୍ ମୋତେ ମେସେଜ୍ କରିପାରିବେ। ଧନ୍ୟବାଦ।